ପାଇକ ବିଗ୍ରହ ସ୍ମାରକୀ ପାଇଁ ସମସ୍ତଙ୍କ ଆଖିରୁ ଖାଲି ଲୁହ ଝର ଝର ବହୁଛି, କିନ୍ତୁ ପାଣି ଟୋପେ ବାହାରୁନି। ନବୀନ ବାବୁ ଏବଂ ପ୍ରଣବ ମୁଖାର୍ଜୀ ନିଜେ ସେ ଘୋଷଣା କଲେ, ପ୍ରଥମ ପାଇକ ବିଦ୍ରୋହ ହେଉଛି ଓଡ଼ିଶାରେ 1718 ଘୋଷଣା ହେଇଗଲା, ଲିପିବଦ୍ଧ ହେଇଗଲା। ତାପରେ ବାହାରିଲା ନାଇଁ ନାଇଁ ପ୍ରକୃତରେ ନୁହଁ, ତାଙ୍କର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା ପଞ୍ଜାବରେ। ଏଗୁଡ଼ା ପ୍ରହସନ, ଗୋଟେ ଡ୍ରାମା ଚାଲିଛି, ଆପଣମାନେ ଶୁଣିଥାନ୍ତୁ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରଙ୍କୁ ବି ଧନ୍ୟବାଦ। 4 ବର୍ଷ ତଳେ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି କଲଚର ଡିପାର୍ଟମେଣ୍ଟ, ସେଠି ପାଇକ ମିନାର ହେବ, ମ୍ୟୁଜିୟମ୍ ହେବ। ଓଡ଼ିଶା ସରକାର ନବୀନ ସରକାର ଜମି ଖଣ୍ଡେ ଦେଲେ, ସେ ଜମିକି ଦେଖିଲା ବେଳକୁ ମାପ କଲାବେଳକୁ ବ୍ରିଟାନିଆ ବିସ୍କୁଟ ଅଧେ ନେଇଯାଇଛି, ଗୋଟେ ସ୍କୁଲ ଅଧେ ନେଇଯାଇଛି, ସେ ପଡ଼ି ରହିଲା। ଧନ୍ୟବାଦ ଦେବି ଗୋଟେ ସଂଗ୍ରାମ ମହାପାତ୍ର କଲେକ୍ଟର ଥିଲେ, ଏ କଲେକ୍ଟର ପୂର୍ବରୁ ମୁଁ ଖାଲି କହିଛି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କର ମୋର ଭଲ ପଡ଼େ। ସେଇ ଲୋକ ଆଉ ଗୋଟେ ଜାଗା ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡେସନ୍ କଲେ ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ 900 ଡିସମିଲ୍ ଚିହ୍ନ ହେଇଗଲା। କିନ୍ତୁ ସେ ପାହାଡ଼ ଉପରେ ଯେଉଁ ଗଛ ଅଛି ତାକୁ କଟେଇ ଦିଆଯାଉନି। 4 ଦିନ ତଳେ ଖୋର୍ଦ୍ଧା DFO, ଖୋର୍ଦ୍ଧା SP, ଖୋର୍ଦ୍ଧା କଲେକ୍ଟର ଜିତୁ ମିତ୍ର, ଆମେ ସେଇ ବରୁଣେଇ ଜଟଣୀ ନିର୍ବାଚନ ମଣ୍ଡଳୀ ପଟେ ହରିଣାମଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ଯେତିକି ଜମି 9.5 ଏକର ଜମି ଗଛ କଟା ହେବ, ଜଙ୍ଗଲ ଅଛି ବରୁଣେଇ ପାହାଡ଼େ, ଦି ସେତିକି ଗଛ ଆମେ ସେଠି ପୋତିଲୁ ଏବଂ କହିଲୁ ପାଇକ ମେମୋରି ପାଇଁ ଯେଉଁ ଜମି ଦିଆଯାଇଛି ତୁରନ୍ତ ସେ ଗଛ କାଟ, ଯେଉଁ 200 କୋଟି ଟଙ୍କା ଦିଆହେଇଛି, ମିନାର ହେବ, ପିଲର ହେବ, ମ୍ୟୁଜିୟମ୍ ହେବ। ଆମ ଗାଁ ଗଣ୍ଡାରେ ଆମମାନଙ୍କ ଘରେ ପୁରୁଣା ଖଣ୍ଡା ପୁରୁଣା ଗଦା ଅସ୍ତ୍ରଶସ୍ତ୍ର ଅଛି, ଆମେ ସବୁ ଦେବୁ, ସେ ମ୍ୟୁଜିୟମ୍ ରହିବ, ଆମ ପିଲାମାନେ ଦେଖିବେ ଆମ ଆମେ ଠିକ କରିଛୁ। ନା କେନ୍ଦ୍ରକୁ ଅପେକ୍ଷା କରିବୁ, ନା ରାଜ୍ୟ ସରକାରକୁ ଅପେକ୍ଷା କରିବୁ। ଆର ମାସରେ ଯଦି ସେ ଗଛ କଟା ନ ହୁଏ, ମୁଁ ଶୁଣୁଛି ସେ DFO କଟେଇ ଦେଉନି। କଲେକ୍ଟର ଯଦି ଆନ୍ତରିକତା ଚାହାନ୍ତେ, କଲେକ୍ଟରଟା ଭଲ ଲୋକ, DFO ଭଲ ଲୋକ, ସେଥିପାଇଁ ଉଭୟ ସରକାର ଦାୟୀ, ହାଣ୍ଡଓଭର କରୁନାହାନ୍ତି, ସେ ଗଛ କାଟୁନାହାନ୍ତି, କଲେକ୍ଟରଠୁ କାମ କରିବା ସୁଯୋଗ ଦେଉନାହାନ୍ତି। ଆମେ ଠିକ କରିଛୁ ଆର ମାସ 15 ତାରିଖରେ 15 ତାରିଖ ପରେ 16 ତାରିଖରେ ଆମେ ପାଇକ ଭାଇମାନେ ସବୁ ଆମର ପାଇକ ସଂଗଠନ, ସେଠି 3 ପାଇକ ସଂଗଠନର କର୍ମକର୍ତ୍ତାମାନେ ଆମେ ବସି ଡିସାଇଡ଼ କରିଛୁ। ଆମେ ଆର ମାସ 14 ତାରିଖରେ ତା ଭିତରେ ପଶିବୁ, ନିଜେ କୁରାଢ଼ି କଟୁରୀ ଖଣ୍ଡା ଧରି ସମସ୍ତେ ଗୋଟେ ଗୋଟେ ଗଛ କାଟିକି ପକେଇବୁ। ଆମର ସେ ବିଲ୍ଡିଂ କାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ 200 କୋଟି ଟଙ୍କା ଦେଇଛି, ତୁରନ୍ତ କାମ ଆରମ୍ଭ ହେବ।